ମନମ୍ ଫାଉଣ୍ଡେସନ୍ ପକ୍ଷରୁ ଡାକ୍ତର ନାରାୟଣ ମହାପାତ୍ରଙ୍କୁ ଓଡ଼ିଶାରେ ମାନବ କଲ୍ୟାଣ କାର୍ଯ୍ୟ ନିମନ୍ତେ ଡାଇରେକ୍ଟର ଭାବେ ନିଯୁକ୍ତି ଦେବା ସହ ପଦ୍ମ ପ୍ରତିଭା ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ମନମ୍ ଫାଉଣ୍ଡେସନର ଆନ୍ଧ୍ରପ୍ରଦେଶ ପକ୍ଷରୁ ମାନବ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଫାଉଣ୍ଡେସନ ପକ୍ଷରୁ ଡାଇରେକ୍ଟର ଭାବେ ଓଡ଼ିଶାରେ ସେବା କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତି ଦେବା ସହ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ପଦ୍ମ ପ୍ରତିଭା ଆୱାର୍ଡ଼ 2024 ଉପାଧି ପ୍ରଦାନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ସମାଜରେ ଅବହେଳିତ ବୃଦ୍ଧ ବାପା ଓ ମା ଓ ଅବହେଳିତ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଓ କିଛି ସମୟ ସେମାନଙ୍କ ସଙ୍ଗେ ରହି ଖୁସି ଓ ଶାନ୍ତି ବାଣ୍ଟୁଥିବାରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ବର୍ଷର ବିଭିନ୍ନ ସମୟରେ ରକ୍ତଦାନ ସଂଗ୍ରହ ଶିବିର ମଧ୍ୟ କରାଯାଇଥାଏ। ପୂର୍ବରୁ ମଧ୍ୟ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ସମାଜସେବା କ୍ଷେତ୍ରରେ ସମ୍ମାନ ସୂଚକ ହ୍ୟୁମାନିଟେରିଆନ ଉପାଧି ପ୍ରଦାନ କରାଯାଇଛି। ଏହା ଆମର ସେବା କାର୍ଯ୍ୟରୁ ପ୍ରେରଣା ଦେବା ସହ ଅନୁଷ୍ଠାନକୁ ଆହୁରି ଆଗେଇ ନେବାକୁ ସାହାଯ୍ୟ କରିବ ବୋଲି କହିଛନ୍ତି ଡକ୍ଟର ନାରାୟଣ ମହାପାତ୍ର। ଏହି ଅନୁଷ୍ଠାନର ପ୍ରତିଷ୍ଠାତାରେ ଚକ୍ରବର୍ତ୍ତୀ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ବୋଲି କହିଛନ୍ତି। ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆଜି ଆନ୍ଧ୍ରପ୍ରଦେଶର ମନମ ଫାଉଣ୍ଡେସନ ପକ୍ଷରୁ ମୋତେ ଓଡ଼ିଶାରେ ଡାଇରେକ୍ଟର ହିସାବରେ ନିଯୁକ୍ତି ମିଳିଛି। ଆମର ଯେଉଁ ସେବା କାର୍ଯ୍ୟ, ସମାଜ ସେବା କାର୍ଯ୍ୟ ପାଇଁ, ଯେଉଁଟାକି ଅବହେଳିତ ଗୁରୁଜନ ଓ ଅନାଥ ପିଲା ପାଇଁ ଆମେ ଯେଉଁ ବିଭିନ୍ନ ପ୍ରକାରର ମାନବ କଲ୍ୟାଣ କାର୍ଯ୍ୟ କରୁଛୁ, ସେଥି ନିମନ୍ତେ ସେମାନେ ଓଡ଼ିଶା ଷ୍ଟେଟ୍ର ଡାଇରେକ୍ଟର ହିସାବରେ ମୋତେ ନିଯୁକ୍ତି ଦେଇଛନ୍ତି। ସେହି ଅବସରରେ ବି ପଦ୍ମ ପ୍ରତିଭା 2024 ଆୱାର୍ଡ଼ରେ ବି ସମ୍ମାନିତ କରିଛନ୍ତି। ଆକ୍ଚୁଆଲି ଗୋଟେ ଉତ୍ସାହ ସୃଷ୍ଟିକାରୀ ପଦବୀ। ତେଣୁ ସେମାନେ ବି ଆମକୁ ଏଇ ଯେଉଁ ସେବା କାର୍ଯ୍ୟକ୍ରମରେ ଆମର ସାହାଯ୍ୟ କରିବେ, ସାହାଯ୍ୟ ସହଯୋଗ କରିବେ। ତେଣୁ ଆମେ ବରିଷ୍ଠ ଗୁରୁଜନ ଓ ବରିଷ୍ଠ ଅନାଥ ପିଲା ବେଶୀ ଲୋକଙ୍କ ପାଇଁ କାମ କରିପାରିବୁ। ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ମନମ ଫାଉଣ୍ଡେସନର ଫାଉଣ୍ଡର କେ ଚକ୍ରବର୍ତ୍ତୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।